ଆପଣ ଶୁଣିଲେ ତାଜୁବ ହୋଇଯିବେ। ହଜାର ହଜାର ଲୋକଙ୍କ ପାଇଁ ଚୁଲିରେ ରୋଷେଇ ହେଉଛି, ହେଲେ ବାଉଁଶ ଟିକେ ବି ମିଳୁନାହିଁ। ବାଉଁଶ ଯାଉଛି କୁଆଡ଼େ? ଏଯାଏଁ ଏହାର ସତ୍ୟତା କେହି ଜାଣିନାହାନ୍ତି। ଏମିତି ଅଲୌକିକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ଗଦାଧରପୁର ଗ୍ରାମରେ। 50 ବର୍ଷ ଧରି ହଜାର ହଜାର ଲୋକଙ୍କ ପାଇଁ ରୋଷେଇ ହେଉଥିଲେ ହିଁ ବାଉଁଶ ଦେଖିବା ସ୍ୱପ୍ନ ପାଲଟିଛି। ଭାରତବର୍ଷରେ ଅନେକ ଅଲୌକିକ ଘଟଣା ମଧ୍ୟରୁ ଏହା ମଧ୍ୟ ଗୋଟିଏ। ଶ୍ରୀରାମନବମୀ ଠାରୁ 9 ରାତ୍ରି ବା 9 ଦିନ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ଚୁଲିରେ ରୋଷେଇ ହେଉଛି, କିନ୍ତୁ ଚୁଲିରେ ରହୁନାହିଁ ବାଉଁଶ। ଗଦାଧରପୁର ଗ୍ରାମରେ 50 ବର୍ଷ ତଳେ ଲାଗିଥିଲା ନିଆଁ। ଅନେକ ଘର ନଷ୍ଟ ହୋଇଥିଲା। ଗ୍ରାମବାସୀ ବିଚାର କଲେ, ଆମ୍ଭ ଗ୍ରାମରେ ଏକ ଶ୍ରୀରାମଙ୍କର ମନ୍ଦିର କରି ପୂଜା କରିବା। ସେବେଠାରୁ ଗଢ଼ି ଉଠିଛି ମନ୍ଦିର। ମନ୍ଦିରରେ ପୂଜା ହେଉଛନ୍ତି ଦାରୁ ଦେବତା ରାମ, ଲକ୍ଷ୍ମଣ, ସୀତା, ଯାହାକି ରଘୁନାଥ ଜୀଉ ମନ୍ଦିର ନାମରେ ବିଖ୍ୟାତ। ଶ୍ରୀରାମ ନବମୀ ଠାରୁ କଳସ ପୂଜା କରି ବ୍ରତଧାରୀମାନେ ଏହି ମନ୍ଦିରରେ ରହି ଖାଇଥାନ୍ତି ଏବଂ ରାମଲୀଳା ପରିବେଷଣ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ଦୀର୍ଘ 50 ବର୍ଷ ଧରି ବ୍ରତଧାରୀମାନଙ୍କ ପାଇଁ ହେଉଥିବା ରୋଷେଇ ଘର ଚୁଲିରେ କେବେ ହେଲେ ପାଉଁଶ ରହେ ନାହିଁ। ଏଇ ଶ୍ରୀରାମ ପୀଠ ପ୍ରାୟ 50 ବର୍ଷ ହେଲାଣି। ଏକଦା 50 ବର୍ଷ ପୂର୍ବରୁ ସେ ଆମ ଗାଁରେ ନିଆଁ ଲାଗିଲା। ସେଇ ଯେଉଁ ଫଳରେ ଲୋକମାନେ ଏଠି ଶ୍ରୀରାମ ମନ୍ଦିର ଗୋଟେ କରିବା ପାଇଁ ମନସ୍ଥ କଲେ ଏବଂ ସେଇ ଦିନଠାରୁ ଏଠି ବ୍ରତ ଆରମ୍ଭ ହେଉଛି। ବ୍ରତ ମାନେ ନିଷ୍ଠା ସହିତ ପାଳନ କରାଯାଏ। ଲୋକମାନେ ଆସନ୍ତି, 9 ଦିନ ବ୍ୟାପୀ ଏଠି ବ୍ରତ କରନ୍ତି। ବ୍ରତ ସମୟରେ ଯେଉଁ ରୋଷେଇବାସ ହୁଏ, ଚୁଲିରେ କୌଣସି ପ୍ରକାର ମାନେ ପାଉଁଶ ରହେ ନାହିଁ। ତା ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଏହି ଘଟଣା ହୁଏ। ଆମ ଚୁଲିରୁ ପ୍ରଥମରୁ ପାଉଁଶ ବାହାରି ନାହିଁ। ଆଉ ଯଦି ଶକ୍ତି ନଥାନ୍ତା, ତାହେଲେ ଏଠି ଆଉ 4-5ଟା ଲୋକ କେମିତି ଏଠି ବ୍ରତ କରିକି ଥାନ୍ତେ? ଠାକୁରଙ୍କର ପ୍ରତ୍ୟେକ ନୀତି କାନ୍ତି ଏବଂ ପୂଜାବିଧି ସୁଚାରୁ ରୂପେ ପ୍ରତ୍ୟେକ ଦିନ ପାଳନ କରାଯାଏ। ବିଶେଷ ଭାବେ ଠାକୁରଙ୍କ ବେଶ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଏ ଠାକୁରଙ୍କର ଆମର ଯେଉଁ 350 ବ୍ରତୀ ପୁରୁଷ ଏବଂ ମହିଳା ନବମୀ 9 ଦିନ, ଶ୍ରୀରାମ ନବମୀ ଉପଲକ୍ଷେ 9 ଦିନ ଯାଏ ବ୍ରତ କରନ୍ତି, ସେମାନଙ୍କ ପାଇଁ ଯେଉଁ ରୋଷେଇ ହୁଏ, ସେଠି ପାଉଁଶ ମୋଟେ କଢ଼ା ହୁଏନି। ଏବଂ ତା ବାଦେ ଆଉ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ସେ ହାରାହାରି 1000 1500 ପାଇଁ ଲୋକ ବି ଦୈନନ୍ଦିନ ରୋଷେଇ ହୁଏ। ଏ ନବମୀ 9 ଦିନ 3-4 ଟ୍ରିପ୍ କାଠ ଜଳା ହୁଏ। ତେଣୁ ଚୁଲିରୁ କେବେ ପାଉଁଶ ଆଜି ପର୍ଯ୍ୟନ୍ତ କଢ଼ା ହେଇନି। କେବେଠୁ ଏମିତି ଚାଲିଛି? ଏ ଆଜିକି 73 ମସିହାରୁ ନବମୀ ହେଇ ଆସୁଛି। 50 ବର୍ଷ ହେଲାଣି ଏଇଟା ଚାଲି ଯାଇଛି। ମୋର 9 ଦିନ ବ୍ୟାପୀ, 9 ଦିନ ଯାକ ହେଉଛି ପ୍ରବଚନ ହୁଏ। ତା ସହିତ ନବମ ଦିନ ଠାକୁରଙ୍କର 9 ପ୍ରକାର ବେଶ ଅଛି। ତା ସହିତ 9 ଦିନ ବ୍ୟାପୀ ଆମର ରାମଲୀଳା ଚାଲିଥାଏ। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।